କଳାହାଣ୍ଡି ଜିଲ୍ଲା କୁକ୍ସରା ବ୍ଲକ ଆମପାଣି ବୁଢ଼ାରାଜା ଦେବଙ୍କର ପ୍ରସିଦ୍ଧ ଯାତ୍ରା ମହାସମରରେ ଗତକାଲି ଶନିବାର ପାଳିତ ହୋଇଛି। ଭକ୍ତମାନଙ୍କର ଆସ୍ଥା ବିଶ୍ୱାସକୁ ଲକ୍ଷ୍ୟ ରଖି ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା ଏହି ସ୍ଥାନରେ। ଆମ ପ୍ରତିନିଧି ମୁରଲୀଧର ତାଣ୍ଡି, ଯିଏକି ଆଜି ସମସ୍ତଙ୍କର ମତାମତ ନେଇଥିଲେ ବୁଢ଼ାରାଜାଙ୍କର ପ୍ରସିଦ୍ଧ ଯାତ୍ରାରେ କିଭଳି ରହିଛି ଲୋକମାନଙ୍କର ମନୋଭାବ, କିଭଳି ରହିଛି ଭକ୍ତଙ୍କର ସମାଗମ, ଚାଲନ୍ତୁ ଦେଖିବା ସିଧାସଳଖ। ଆମେ ରିସେଣ୍ଟଲି ବର୍ତ୍ତମାନ ଅଛୁ ଆମପାଣି ବୁଢ଼ାରାଜା ପବିତ୍ର ମହୋତ୍ସବ ଉତ୍ସବ ଭିତରେ। ଆଉ ଆମେ ପଚାରମା ଆଜ୍ଞା, ଆପଣ କେନ୍ ଆସିଛନ୍ ସାର୍? ଆପଣଙ୍କର ପରିଚୟ ଟିକେ କରିବେ। ଭବାନୀ ବାଟନାରୁ ଆସିଛେ ଆଜ୍ଞା। ମୋର ନାଁ ଡକ୍ଟର ଭବାନୀ ଶଙ୍କର ନେହାଲ, ମୁଇଁ ବିଜୁ ଜନତା ଦଳର ରାଜ୍ୟ ପରିଷଦ ସଦସ୍ୟ ଅଛେ ଆଜ୍ଞା। ଆଉ କଳାହାଣ୍ଡିର ଯେନ୍ କଲଚର କାଉନସିଲ୍ ଅଛେ ତାର ମେମ୍ବର ଅଛେ ଆଜ୍ଞା। ସାର୍, ଆପଣ ଭବାନୀପାଟନାରୁ ଏତେ ଦୂର ତ ଦୌଡ଼ି କରି ପଳେଇ ଆସିଲେ ଆଜ୍ଞା, ରିଜନ୍ କାଣା ସାର୍? କିଛି ଅଛେ କାଣା ଅଛେ ଆଜ୍ଞା ଆପଣଙ୍କର ଭିତରେ? ସେ ଭାବରେ ବୁଢ଼ାରାଜା ଦେଓ, ଯିଏକି ଆମର ଅଞ୍ଚଳର ସବୁଠାରୁ ଅଧିଷ୍ଠାତ୍ରୀ ଅଧିଷ୍ଠାନ ପର୍ସନ ମହତ୍ୱପୂର୍ଣ୍ଣ ଦେବତା, ଯାହାକି ଆମେ ସ୍ମରଣ କରୁଛୁଁ ବୁଢ଼ାଦେବ ବା ଜଙ୍ଗାଦେବ। କଳାହାଣ୍ଡି ତଥା ପଶ୍ଚିମ ଓଡ଼ିଶା, ବିଶେଷ କରିକରି ଆନ୍ଧ୍ରା ଆଉ ଯେନ୍ ଛତିଶଗଡ଼ର ଯେନ୍ ଗଣ୍ଡୱାନା ପ୍ରଦେଶ ଅଛେ, ସେ ପ୍ରଦେଶର ମୁଖ୍ୟ ଦେବତା ଭାବରେ ବୁଢ଼ାଦେବକେ ପୂଜା କରାଯାଏସି। ବିଭିନ୍ନ ତାଙ୍କର ଗାଦି ଅଛେ ଆମପାଣି, ସେ ଗାଦିମାନଙ୍କର ଭିତରୁ ସବୁ ପୁରାତନ ଗାଦି। ଏନେ ପ୍ରତ୍ୟେକ ବର୍ଷ କଳାହାଣ୍ଡି ଜିଲ୍ଲାର ଏଇଟା ସବୁଠାରୁ ଅନ୍ତିମ ଦଶହରାର ଉତ୍ସବ ଇନେ ପାଳନ କରାଯାଏସି। ଆଉ କଳାହାଣ୍ଡି ଛଡ଼ା, କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼, ଇଆଡ଼େ ରାୟଗଡ଼ା, ଇଆଡ଼େ ନବରଙ୍ଗପୁର, କୋରାପୁଟ, ମାଲକାନଗିରିର ଲୋକମାନେ ଭକ୍ତମାନେ ଦର୍ଶନ କରବାକେ ଆସନ୍। ମୁଇଁ ମୋର ସୌଭାଗ୍ୟ ଯେ ମୁଇଁ ଆଜି ବୁଢ଼ାରାଜାଙ୍କର ଆଜି ଦର୍ଶନ କରବାର ସୌଭାଗ୍ୟ ମିଲା, ମୋତେ ବରାଦ ଆସିଲା। ଏମିତି ମୁଇଁ ଆସବାର କୌଣସି ପ୍ଲାନିଂ ନେଇଥାଏ, କିନ୍ତୁ ସୌଭାଗ୍ୟ ଡାକରାରେ ଏକା ଆମେ ଆସିଛୁ ବୋଲେ ବୋଲେ ଅତ୍ୟୁକ୍ତି ନାଇଁ ହୁଏ।